ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ସମସ୍ତେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ଜାଣିଥିବେ। ହେଲେ ସେ ଖାଲି ମୁଖ୍ୟମନ୍ତ୍ରୀ ନଥିଲେ, ସେ ଜଣେ ଗୋଟେ ଫ୍ରିଡମ୍ ଫାଇଟର ଥିଲେ। 1947ରେ ଯେତେବେଳେ ଦେଶ ଆଜାଦି ହେବାର ଠିକ୍ 24 ଦିନ ପୂର୍ବରୁ ଇଣ୍ଡୋନେସିଆରେ ଡଚ୍ ଫୋର୍ସ ନାମର ଗୋଟେ ସେନା ତାନାସା ମଚେଇକି ରଖିଥିଲା, ସେଠିକାର ପଲିଟିସିଆନ୍, ବଡ଼ ବଡ଼ ପଲିଟିସିଆନ୍ ମାନଙ୍କୁ ହାଉସ୍ ଆରେଷ୍ଟ କରି ନିଆଯାଇଥିଲା। ଆଉ ନେହେରୁଜୀ ଇଣ୍ଡୋନେସିଆର ପଲିଟିସିଆନ୍ ମାନଙ୍କର ସାହାଯ୍ୟ କରିବା ଲାଗି ଚାହୁଁଥିଲେ। ହେଲେ ସେତେବେଳେ Indian air force, royal Indian air force ନାମରେ ଥିଲା, ଯୋଉଟାକି ବ୍ରିଟିଶଙ୍କ ନିୟନ୍ତ୍ରଣରେ ଥିଲା। ଆଉ ଠିକ୍ ସେଇ ସମୟରେ ବିଜୁ ପଟ୍ଟନାୟକ ଗୋଟେ ପ୍ରାଇଭେଟ ଏୟାରଲାଇନକୁ ଚଳାଉଥିଲେ, ଯାହାର ନାଁ ଥିଲା କଳିଙ୍ଗ ଏୟାରଲାଇନ୍ସ। ଆଉ ଏଇ କାମ ଲାଗି ବିଜୁ ପଟ୍ଟନାୟକଠୁ ଆଉ ଭଲ କେହି ବି ନଥିଲେ। ଆଉ ଏଭଳିଆ ମିଶନ ପାଇଁ ନେହେରୁଜୀଙ୍କୁ ବିଜୁ ପଟ୍ଟନାୟକଠୁ ଭଲ ଆଉ କିଏ ମିଳିଥାନ୍ତେ? ଇଣ୍ଡୋନେସିଆକୁ ଜଣାଗଲା କି ଗୋଟେ କମର୍ସିଆଲ ଏୟାରଲାଇନ କିଛି ଜରୁରୀ ଜିନିଷ, ମେଡିସିନ ନେଇକି ଆସୁଛି। ବିଜୁ ପଟ୍ଟନାୟକ ଡକୋଟା ସି-47 ବିମାନ ସହିତ ରେଡି ଥିଲେ ଯିବା ଲାଗି। ଆଉ ତାଙ୍କୁ ସାହାଯ୍ୟ କରୁଥିଲେ ତାଙ୍କ ୱାଇଫ କୋ ପାଇଲଟ କିଆନ ପଟ୍ଟନାୟକ। ଆଉ ଏ ବିମାନକୁ ଯାଇ ଜକାର୍ତ୍ତା ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଥିଲା। କିନ୍ତୁ ଲ୍ୟାଣ୍ଡ ହେବାର ଠିକ୍ ପୂର୍ବରୁ ବିଜୁ ପଟ୍ଟନାୟକ ରାସ୍ତା ବଦଳେଇ, ରେଡାରକୁ ଚକମା ଦେଇକି, ତାଙ୍କର ଫ୍ଲାଇଂ ସ୍କିଲ୍କୁ ଆକ୍ଟିଭ କରି, ସେ ଲୋ ଏଲିଭେସନରେ ଫ୍ଲାଇଂ କରିକି ଡଚ୍ ଫୋର୍ସଙ୍କ ସାମ୍ନାରେ ନ ଆସିକି ସିଏ ଗୋଟେ ପୁରୁଣା ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲେ। ଆଉ ଆପଣମାନଙ୍କୁ ଜାଣିବା ଦରକାର କି ସେତେବେଳର ରେଡାର ଆଜିର ରେଡାର ଠାରୁ ଏତେ ଡେଭଲପ ନଥିଲା। ଆଜିର ରେଡାର ବହୁତ ଡେଭଲପ ଅଛି। ସୁଲତାନ ସାହିର, ଯିଏ ସେଠିକାର ଫାଷ୍ଟ ପ୍ରାଇମ ମିନିଷ୍ଟର ଥିଲେ, ମହମ୍ମଦ ହତ୍ତା, ଯିଏ ସେଠିକାର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଫାଷ୍ଟ, ସେ ଦି ଜଣଙ୍କୁ ସେଠୁ ଆଣିବାର ଦାୟିତ୍ୱ ଥିଲା ସେଠିକାର ୟୁବା କ୍ରାନ୍ତିକାରୀମାନଙ୍କର। କିନ୍ତୁ ସେଠି ଉଡ଼ାନ ଭରିବାର ପୂର୍ବରୁ ପ୍ଲେନକୁ ରିଫିଲ୍ ବି କରିବାର ଥିଲା। 1945ରେ ଜାପାନ ଯେତେବେଳେ ସରେଣ୍ଡର କରିଥିଲା ସେକେଣ୍ଡ ୱାର୍ଲଡ ୱାରରେ, ସିଏ ଜଲ୍ଦି ଜଲ୍ଦିର ସେଠି ଗୋଟେ ଏଭିଏସନ୍ ଫ୍ୟୁଲ ଗୋଦାମକୁ ସେଠି ଛାଡ଼ି ଦେଇ ପଳେଇଥିଲା, ଯାହାପରେ ସେଠିକାର ୟୁବା କ୍ରାନ୍ତିକାରୀମାନଙ୍କ ଅଧୀନରେ ସେ ଫ୍ୟୁଲ ଇଏ ଥିଲା। ଆଉ ସେଠି ରିଫ୍ୟୁଲ କରିବାର ଥିଲା ସିଏ ସବୁ, ସେ ବି ପୁଣି ମ୍ୟାନୁଆଲି। ଆଉ ଏ ସବୁ କିଛି ଫାଷ୍ଟରୁ ହିଁ ପ୍ଲାନିଂ ଥିଲା। ସେଥିନାଗି ଏଇ ଏୟାର ଷ୍ଟ୍ରିପକୁ ଚୁନା ଯାଇଥିଲା ସେଠି ଲ୍ୟାଣ୍ଡ କରିବା ଲାଗି। କିନ୍ତୁ ବିଜୁ ପଟ୍ଟନାୟକ ଜାଣିଥିଲେ, ଏ ଫ୍ୟୁଲ ବହୁତ ପୁରୁଣା, ଯଦି ଟିକେ ବି କଚରା ବଚରା ଯଦି ବାହାରିଲା କି ଟିକେ ଧୂଳି ବାହାରିଲା, ତାହେଲେ ମିଡ୍ ଏୟାରରେ ନିଆଁ ଲାଗି ଯାଇପାରେ, ନହେଲେ ପ୍ଲେନରେ ଧକ୍କା ଦେଇ ଦେଇପାରେ। କିନ୍ତୁ ଏସବୁର ପରବା ନ କରିକି ବିଜୁ ପଟ୍ଟନାୟକ ସେଠିକାରୁ ସେଠୁ ଉଡ଼ାନ ଭରିଥିଲେ। ଆଉ ଏ ପରାକ୍ରମ ଲାଗି ଇଣ୍ଡୋନେସିଆରେ ବିଜୁ ପଟ୍ଟନାୟକଙ୍କୁ ବିନ୍ତାଙ୍ଗ ଜାସା ଉତ୍ମା ଆୱାର୍ଡ ଦିଆଯାଇଥିଲା। ଆଉ ସେଠି ତାଙ୍କୁ ଭୂମିପୁତ୍ରର ଉପାଧି ଦିଆଯାଇଥିଲା। ଏୟାରପୋର୍ଟ ଯାଇଥିବେ ଯଦି, ନିହାତି ଦେଖିଥିବେ, ଭୁବନେଶ୍ୱର ଏୟାରପୋର୍ଟ ଆଗରେ ଗୋଟେ ପ୍ଲେନ୍ ରଖାଯାଇଛି। ଭୁବନେଶ୍ୱର ଡିସପ୍ଲେରେ ଗୋଟେ ପ୍ଲେନ୍ ରଖାଯାଇଛି, ଆପଣମାନେ ନିହାତି ଦେଖିଥିବେ। ସେଇ ପ୍ଲେନ୍ରେ ଏ ମିଶନକୁ ଅଞ୍ଜାମ ଦିଆଯାଇଥିଲା। ଆପଣମାନଙ୍କୁ ଯଦି ଲାଗୁଛି ବିଜୁ ପଟ୍ଟନାୟକ ଗୋଟେ ଅଣ୍ଡର ନେତା ଥିଲେ ଆଉ ସେ କହିବା ଠାରୁ କରିବା ଉପରେ ବିଶ୍ୱାସ ରଖୁଥିଲେ, ତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ।